ନୂଆପଡ଼ା ସହରରେ ଏକ ହୋଟେଲ ମାଲିକଙ୍କୁ ତଣ୍ଟି କାଟି ବିଭତ୍ସ ହତ୍ୟା ଘଟଣାଟି ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତକ ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ପାଇକମାଲ ଥାନା ମାଣ୍ଡସିଲ ଗାଁର ପିଙ୍କୁ କୁମାର ସାହୁ। ସୂଚନା ଅନୁସାରେ ପିଙ୍କୁ ନୂଆପଡ଼ା ସହରର ତହସିଲ ଅଫିସ ସମ୍ମୁଖରେ ଏକ ହୋଟେଲକୁ ଭଡ଼ା ସୂତ୍ରରେ ଚଳାଉଥିଲେ। ତେବେ ଗଲାକାଲି ରାତି ପ୍ରାୟ 7ଟାରୁ 8ଟା ସମୟରେ ମାଣ୍ଡସିଲ ଗାଁ ନିକଟରୁ ପ୍ରାୟ 2 କିଲୋମିଟର ଦୂରରେ ଭୂତମୁଣ୍ଡା ରାସ୍ତାର ଏକ ଚାଷ ଜମିରେ ତାଙ୍କ ମୃତଦେହକୁ ଠାବ କରିଥିଲେ ପରିବାର ଲୋକେ। ତେବେ ଶରୀରର କିଛି ଅଂଶକୁ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ତେବେ କୌଣସି ସୂତ୍ରରୁ ରାତିରେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ପିଙ୍କୁଙ୍କୁ ସେଇଠାରେ ହିଁ ମୃତ ଘୋଷଣା କରିଥିଲେ। ଅପରପକ୍ଷରେ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ମୃତଦେହକୁ ପୁଲିସ ହସ୍ତାନ୍ତର କରିଛି। ପରିବାର ଲୋକେ ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି ଦୋଷୀକୁ କଡ଼ା ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି।